ଗାଁର ସାଧାରଣ ବୋହୂ ବନିଲେ ସଫଳ ଚାଷୀ, ସ୍ୱଳ୍ପ ରୋଜଗାରରୁ ଏବେ ଲକ୍ଷପତି, ନିଜ ଉଦ୍ୟମରେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଏବେ ଉଦାହରଣ ପାଲଟିଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନସ୍କରପୁର ଗାଁର କନକଲତା। 12 ବର୍ଷ ତଳେ 2011ରେ ଜୟ ଜଗନ୍ନାଥ ଏସ୍ଏସ୍ଜିରେ ଜଣେ ସାଧାରଣ ସଭ୍ୟା ଭାବେ ସାମିଲ ହୋଇଥିଲେ। ପରବର୍ତ୍ତୀ ସମୟରେ ଏସ୍ଏସ୍ଜିରୁ ମିଳୁଥିବା ଋଣ ଓ ନିଜସ୍ୱ କିଛି ଟଙ୍କା ନେଇ ଆରମ୍ଭ କରିଛନ୍ତି 500 ଟିକିଆ କୁକୁଡ଼ା ଫାର୍ମ। ଏହାପରେ ଏସ୍ଏସ୍ଜିରୁ 88,000 ଟଙ୍କାର ସହାୟତା ନେଇ ଆଉ ଏକ କୁକୁଡ଼ା ଫାର୍ମ କଲେ, ଆଉ ଏଥିପାଇଁ ସେ ସଫଳ କୁକୁଡ଼ା ଚାଷୀ ଭାବେ ନିଜ ଅଞ୍ଚଳରେ ପରିଚୟ ସୃଷ୍ଟି କରିପାରିଛନ୍ତି। 20 ମସିହାରୁ ମୁଁ ଫାର୍ମ ଆରମ୍ଭ କଲି। ପ୍ରଥମେ ମୁଁ 500 କୁକୁଡ଼ା ରଖିନି, ସେଇର ଫେସିଲିଟି ପାଇ ମୁଁ ଆଉ ଗୋଟେ ସରକାର ତରଫରୁ ମୁଁ 88,000 ପାଇ 1,000 କୁକୁଡ଼ା ଫାର୍ମ କରିଛି। ପୁଣି ସୁଯୋଗ ଲଉଛି ଯେ ଆଉ ଗୋଟେ ଫାର୍ମ କରିବା ପାଇଁ ପ୍ରସ୍ତୁତ ଅଛି। 6 ବର୍ଷ ହେଲାଣି ଫାର୍ମ କଲି। କେତେ ଟଙ୍କା ପାଉଛନ୍ତି? ଏମିତି ବର୍ଷକୁ 1,80,000 ପାଉଛି। ସେ ଆଗେ ନିଜେ ଫାର୍ମ କରିଥିଲେ, 500 କୁକୁଡ଼ା ଛାଡିକି ସେ ବିକ୍ରି କରୁଥିଲେ। ତାପରେ ଗୋଷ୍ଠୀ ତରଫରୁ ଯେତେବେଳେ ସରକାରରୁ ଆସିଲା ତ ସିଏ ଗୋଷ୍ଠୀର ପକେଇକି ଆଣିଛନ୍ତି 1,000 କୁକୁଡ଼ା ପାଇଁକି। ବର୍ଷକୁ ପାଖାପାଖି ସେ 80,000-90,000 ଟଙ୍କା ରୋଜଗାର ପାଇପାରୁଛନ୍ତି। ସେ ଏବେ ଦୁଇଟା ଫାର୍ମ ତାଙ୍କୁ କରିଛନ୍ତି, ପୁଣି ଆଉ ଗୋଟେ କରିବା ପାଇଁକି ସେ ଚେଷ୍ଟା ଚଲେଇଛନ୍ତି। ଖାଲି ସେତିକିରେ ଅଟକି ନାହାନ୍ତି କନକଲତା। ନିଜସ୍ୱ ବ୍ୟବସାୟକୁ ଅଧିକ ବଢାଇବା ପାଇଁ ନିଜର କିଛି ପୁଞ୍ଜି ସହ ଏସ୍ଏସ୍ଜିରୁ କିଛି ଟଙ୍କା ଋଣ ନେଇ ପୁଣି ଆଉ ଗୋଟିଏ ଫାର୍ମ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଆଉ ସେଥିରେ ସଫଳତା ହାସଲ କରି ବେଶ ଲାଭବାନ ହେବେ ବୋଲି ଆଶା ରଖିଛନ୍ତି। ଏବେ ସେହି ଫାର୍ମରୁ ବର୍ଷକୁ ପାଖାପାଖି 90,000 ଟଙ୍କା ରୋଜଗାର କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ସହ କିଛି ସଞ୍ଚୟ କରିବାରେ ସକ୍ଷମ ହୋଇପାରିଛନ୍ତି। ତେବେ ତାଙ୍କର ଏହିଭଳି ଉଦ୍ୟମ ପାଇଁ ଘରର ଆର୍ଥିକ ସ୍ଥିତିରେ ସୁଧାର ଆସିଛି। 3-4 ବର୍ଷ ହେଲାଣି କଲିନି ଫାର୍ମ, 500 କୁକୁଡ଼ା କରିଥିଲେ, ସେଠୁ କିଛି ଲାଭ ହେଲା ବେଳକୁ ଆଉ ଗୋଟେ 1,000 କୁକୁଡ଼ା ଫାର୍ମ କଲେ। ସରକାରୀ ସହାୟତା ମିଳିଥିଲା 88,000 ନା, ତାକୁ ଭରିକି ତାପରେ ସହାୟତା କରିଲେ ମୁଁ ସେ ସବୁ କଥା ବୁଝନ୍ତି। ସେ ମୁଁ କେବଳ ଔଷଧ ଫୌଷଧ ଆଉ ଚିଆଁଟା ଆଣିଦିଏ, ଦାନା ଆଣିଦିଏ, ଆଉ ବିକ୍ରି କିଆରେ କଣ ହବ ସେଟା ବୁଝେ, ଆଉ ସେଟା ସବୁ କାମ କୁକୁଡ଼ା ଘର କାମ ସିଏ କରେ। ସବୁ କଣ ଲକ୍ଷ୍ୟ ରଖୁଛନ୍ତି ସେ ଫାର୍ମ କଲେ? ଆଉ ଗୋଟେ ଫାର୍ମ କରିବା ପାଇଁ ଆମେ ଲକ୍ଷ୍ୟ ରଖୁଛୁ। ଛୋଟିଆ କରିଥିଲେ, ବଡରୁ ଅଳ୍ପ କରିଥିଲେ, ତାପରେ ବଡ କରିଛନ୍ତି ଆଉ ତେଣୁ ଘର ବି କାମ ଦେଖାଶୁଣା କରୁଛନ୍ତି, ଫାର୍ମ ବି କରୁଛନ୍ତି, ତେଣୁ ଆଉ ଇଏ ଦ୍ୱିତୀୟ ଫାର୍ମ କରିଥିଲେ ହେଲା, ତାପରେ ଆଉ ଗୋଟେ ବଢେଇବେ। ପରିବାର ଲୋକକୁ ଭଲ ରଖିଛନ୍ତି, ଘର ବି ଭଲ ଚଳୁଛନ୍ତି, ତେଣୁ ଫାର୍ମ ବି ଭଲ ଚଳୁଛି। କୁକୁଡ଼ା ଚାଷ ରୋଜଗାର କରିବାର ଏକ ଭଲ ମାଧ୍ୟମ, ତେଣୁ ଚାକିରି ପଛରେ ଗୋଡ଼ାଇ ସମୟ ନଷ୍ଟ କରିବା ଅପେକ୍ଷା ଏହି ଚାଷ କରି ଯେ ଭଲ ରୋଜଗାର କରିହେବ ତାକୁ ପ୍ରମାଣିତ କରି ଦେଖାଇଛନ୍ତି କନକଲତା। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ।